ওডা সরকারস্তরীয় বিদ্যা সমূহ তাইখোন্ড প্রতিযোগিতা মার্চ একরে পুরী জেলায় আয়োজিত হয়ে যাই ଏଥିରେ ଗଞ୍ଜାମ ଜିଲ୍ଲାରୁ ମୋଟ ଏଗାର ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ଚାରିଟି ସ୍ୱର୍ଣ୍ଣ ଛଅଟି ରୌପ୍ୟ ଏବଂ ଗୋଟିଏ କାଞ୍ଚ ପଦକ ସହିତ ମୋଟ ଏଗାର ଜଣ ପ୍ରତିଯୋଗୀ ଏଗାରଟି ପଦକ ପାଇଁ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ତ ସହିତ ଚାରିଜଣ ପ୍ରତିଯୋଗୀ ଜାତୀୟ ସ୍ତରରେ ମନୋନୀତ ହୋଇଛନ୍ତି ତେବେ ଏହି ସମସ୍ତ ପ୍ରତିଯୋଗୀ କୁକୁଡ଼ାଖଣ୍ଡି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଶିମିର ଛାତ୍ରଛାତ୍ରୀ ହୋଇଥିବା ବେଳେ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଶ୍ରୀ ମଧୁସୂଦନ ମିଶ୍ରଙ୍କ ତତ୍ବଧାନରେ ପ୍ରଥମଥର ପାଇଁ ଏହି ଖେଳରେ ଭାଗ ନେଇ ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି ଦଳର ମ୍ୟାନେଜର ଭାବେ ଶ୍ରୀମତୀ ସୌମ୍ୟା ସପର୍ଜ୍ୟା ସେଠୀ ଦାୟିତ୍ୱ ତୁଲାଇଥିଲେ ତେବେ ଗଞ୍ଜାମ ଦଳ ଅତି ଉତ୍ତମ ପ୍ରଦର୍ଶନ କରିଥିବାରୁ ଡିଇ ଓ ଶ୍ରୀମତୀ ବିନିତା ସେନାପତି ଏବଂ ଆଇପିଇ ଶ୍ରୀ ଭାଗୀରଥି ସ୍ୱାଇଁଙ୍କ ସମେତ ଓ ବି କୋସୁମୀ ପ୍ରିନ୍ସିପାଲ ଶ୍ରୀ ଜଗନ୍ନାଥ ମହାରଣା ଏବଂ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଶୁଭେଚ୍ଛା ଜଣାଇଛନ୍ତି ब्यूरो रिपोर्ट गंजम समाचार गंजम समाचार आपण लेटेस्ट खबर पर लाइक शेयर सब्सक्राइब एवं फॉलो करूँ गंजम समाचार फेसबुक यूट्यूब ट्विटर पेज को अधिक तथ्य पर विजिट करूँ आम वेबसाइट डब्ल्यू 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 डट गंजाम समाचार